ଅଛେ ବେଙ୍ଗୁଲ ନାନୀ କାମ କରୁଛନ୍ତି ଆଉ ସେତେ ବାସନ ବାଜୁଛି ରଗଡ଼େଇ ରଗଡ଼େଇ ଶାଶୁ ମାନେ ଏଇର କାମ କରିବି ଠିକ ଅଛି ସକାଳ ପୁରୁ ବାପା ଗୋଟେ ଖାଇନି ମାନେ ମୁଁ ଖାଇନି ଏତେ ଭୋଜନ ଡାକିବା କଥା ନା ଏକା ଏକା ଖାଇଦେଲୁ ଭାବେ ତୁ ଖାଇଦେଇ ତା ଦୋଷ ଦଉଛୁ ନା ତ ମାଛ ଭଜା ହେବା ଷ୍ଟାର୍ଟ ହେଇଯାଇଛି ତ ମାଛ ଭଜା ହେଉଛି ତ କଡ଼କ କଡ଼କ ମାଛ ଯିଏ ଖାଇବା ଆସିବ ତ ଚିଙ୍ଗିଡ଼ି ବି ହଳଦୀ ପକାଯାଇଛି ଗୁଳା ହେବ ତ ହେଲେ ସାଙ୍ଗମାନେ ୱେଲକମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣ କରିଛି ସୁଜିତ ରାଜା କ'ଣ ସେମାନେ ଭଲ ଅଛନ୍ତି ତ ଖୁସିରେ ଅଛନ୍ତି ତ ଆଉ ସବୁବେଳେ ଏଇର ମିଷ୍ଟେକ୍ ହେଉଛି ତ ଏଇଭଳିଆ ଆପଣ ଭଲ ଅଛନ୍ତି ଆଉ ଖୁସି କରନ୍ତୁ ଆଉ ସବୁବେଳେ ମଜ କରିଥାନ୍ତୁ ଏଇଭଳିଆ ହସିଥାନ୍ତୁ ତ ଏଇଭଳିଆ ଆ ମଜା ମଜାରେ ମତେ କିଛି କେହି ନେଉଛନ୍ତି ଏଇଟା ମତେ ସିରିୟସଲି ମାନେ ବହୁତ ବହୁତ ଖରାପ ଲାଗୁଛି ମାଇ ଗଡ୍ ତ ମତେ ଆଜି ମାନେ ସତ କଥା ମୁଁ ଆଜି ମୁଁ ସିରିୟସଲି ସ୍ୱପ୍ନ ଗୋଲ୍ ଫୁଣି ହେଇଗଲା ତ ସାଙ୍ଗମାନେ ତ ଏଇରକମ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କହିବାକୁ ଚାହୁଁଛି ତ ସାଙ୍ଗମାନେ ମୁଁ ଇଣ୍ଟରଭ୍ୟୁ ଠିକ୍ସେ ମାରିପାରିନି ଏଥିପାଇଁ ଯେ ମୁଁ ଆଜି ବହୁତ ମନ ଦୁଃଖ ରହିଛି ମୁଁ ସିନା ମୁଁ ହସୁଛି ଉପରେ ଉପରେ କିନ୍ତୁ ମୁଁ ବହୁତ ମାନେ ସିରିୟସଲି ମୋ ଦେହ ଆଜି ଭଲ ନାହିଁ ତ ମାନେ ମୁଁ ବେଶୀ ଚାହୁଁଥିଲିନି ବି ଆଜି ଭିଡ଼ିଓ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ମୁଁ ଚାହୁଁଛି ମୁଁ କଣ୍ଟିନ୍ୟୁସରେ ଭିଡ଼ିଓ ଯେ ମୁଁ କାହିଁକିନା ମୁଁ ସମସ୍ତଙ୍କୁ କହିଛି ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି ତ ଭିଡ଼ିଓ ସମସ୍ତେ ଦେଖିବେ ତ ମୁଁ ଭିଡ଼ିଓ ଯେମିତି ହେଲେ କରିମି ଦିନରେ କରିପାରିଲିନି ସିନା ଦେହ ଭଲ ନଥିଲା କିଛି ନଥିଲା ମୁଁ କାମ ପଳେଇନି ବୋଲି ଅସୁବିଧା ସକାଶେ ମୁଁ ଭିଡ଼ିଓ ବନେଇପାରିଲିନି କିନ୍ତୁ ଏବେ ଭିଡ଼ିଓ ହେବ ମୁଁ କରିମି ମୁଁ ଟିପ୍ ରଖିଛି ମାନେ କରିକି ରହିମି ଆଉ ତ ଆପଣ ମାନେ କହିଛି ଯେ ମୁଁ କଣ୍ଟିନ୍ୟୁସଲି ଭିଡ଼ିଓ ଛାଡ଼ିବି ତ ସବୁବେଳେ ଭିଡ଼ିଓ ହିଁ ଛାଡ଼ିବା ମାନେ ମୁଁ ମୋତେ ଲାଗୁଥିଲା ମୁଁ ମିସ୍କ୍ରିନ୍ ମାନେ ଛାଡ଼ି ଆଜି ମୋତେ ଛାଡ଼ିପାରିବିନି କାଲି ଏଡ଼ିଟିଂ କରି ଛାଡ଼ିପାରିବିନି ସେମିତି ଲାଗୁଥିଲା ମୋତେ ଏବେ ବି ଲାଗୁଛି ମୁଁ ଯଦି ଭିଡ଼ିଓ ନ କରିପାରିବି ତ ସେମିତି କିଛି ହେଇପାରିବିନି ତ ଭିଡ଼ିଓ ହେବ କରିମି ଆଉ ଆପଣମାନେ ବି ଦେଖିବେ ତ ଆପଣଙ୍କୁ ମୁଁ କେବେ ମାନେ ମନ ଦୁଃଖ କରିବା ପାଇଁ ଯାଉନି ତ ପୁଣି ମୋ ୟୁଟ୍ୟୁବ୍ ଭିଡ଼ିଓ ଯଦି ନଯିବ ତ ଆପଣ ନ ଦେଖିପାରିବେ ସେମିତି କିଛି ହେଇପାରିବନି ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିବେ ତ ହଁ ଏଇଆ ଯେ ମନ ଦୁଃଖ ଏଇଆ ଯେ ମାନେ ମୁଁ କହିବାକୁ ଚାହୁଁଛି ଯେ ଗର୍ଲଫ୍ରେଣ୍ଡ ସହିତ ଭିଡ଼ିଓ ଆଣିପାରିବିନି କି ବ୍ୟାଙ୍କ ବୋଲି କଥା ଠିକ୍ ଅଛି ତାର କିଛି ସିନ୍ ମୁଁ ଆପଣ ଏମିତି କିଛି ଆଣିପାରିବି ତ ପୁରା ସିନ୍ ବି ଆଣିପାରିବିନି କାହିଁକିନା ରାତିର ତ ବେଶୀ ସିନ୍ ମାନେ କେହି ଘର ଲୋକ ବାପା ମାଆ ଏସବୁ ମାନେ ଏର ଭିଡ଼ିଓ କରିବା କଥା ନାହିଁ ମୁଁ କରିନଥିଲି ତ ମୁଁ ନିହାତି ମୋ ଦେହ ଭଲ ନାହିଁ ତ ମୁଁ ଆପଣଙ୍କୁ କରି ଦେଖେମି ତ ଏଇଭଳିଆ ମାନେ କଣ୍ଟିନ୍ୟୁସରେ ଭିଡ଼ିଓ ଆସିବ ତ କେହି ମନ ଦୁଃଖ କରିବାର ନାହିଁ ତ ଠିକ୍ ଅଛି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ତ ଏର କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ଭିଡ଼ିଓର କ'ଣ ହେଉଛି ଠିକ୍ ଅଛି ତ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି ତ ଠିକ୍ ଅଛି ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଠିକ୍ ଅଛି ଓକେ ରାତିରେ ଆଜି ବେଙ୍ଗୁଲି ମାଜୁଛି କ'ଣ ବାସନ ଦେଖିବାର ଆଜି ଦୁଇ ଭଉଣୀ ବାସନ ମାରିଛନ୍ତି ତ ଯାହା ହଉ ତମେ ଫେମସ ହେଇଛି ଏଇ ଟିଉଲ ହଉଛି ତାଙ୍କର ଦି ଜଣଙ୍କର ଧୋଇତା ଦୁଇଟା ହଁ ନା ଠିକ ଅଛି ନା ହଁ ତ ମୋ ବାପ ଡେକି ଏର କହିବା କଥା ନାହିଁ ମୁଁ କିନ୍ତୁ କହିଦେଲି ତ ଛାଡ଼ ଏଇ କାହା କ'ଣ କହୁଛୁ ତୁ କାହା କହୁଛୁ ତୋ ବାପକୁ କହୁଛନି ଦେଖିବା ତ ୟା ଦାନ୍ତକୁ ମସ୍ତ ଦାନ୍ତ ହଁ ଆଜି ତ କାମ କର ଯାହା ହଉ ମତେ କଣ୍ଟେଣ୍ଟ ମିଳିଯାଉଛି ଭଲ ଭଲ ଯାହା ହଉ ରାତି କେତେଟା ହେଲାଣି 8ଟା ହେଲାଣି ଦେଖନ୍ତୁ ସରି ହଁ 7ଟା ହେଇଛି ଦେଖନ୍ତୁ ବାସନ ମାଜୁଛନ୍ତି ସାବିନ ବଡ଼ି ତରକାରୀ ଖାଇବା ଭଲ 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 ଆଉ କ'ଣ ବେଙ୍ଗୁଲି ହାଲ ସକାଳ ପୁରୁ ତ ମୋ ଦେଖା ଆସୁ ନାହିଁ ତ ମୁଁ ତ ଦେଖି ପାଇଲିନି ମୁଁ ନିଜେ ମୁଁ ଘରକୁ ଯାଇନି ଏତେ ପର୍ଯ୍ୟନ୍ତ ତମର ଏଇଠି ଠିଆ କରି ତମେ ଭିଡ଼ିଓ କହୁଛୁ ନା ଆମର ଆଜି କି ବେଙ୍ଗୁଲ ନାନୀ କାମ କରୁଛନ୍ତି ଆଉ ସେତେ ବାସନ ମାଜୁଛି ରଗଡ଼େଇ ରଗଡ଼େଇ ଶାଶୁ ମାନେ ଏଇର କାମ କରିବି ଠିକ ଅଛି ଏକଲା ଏକଲା ଶୁଖୁଆ ଖାଇଦେଲୁ ଭଲ ହେଲାନି ଡାକିଲୁନି ଖାଇ ତ ସକାଳ ପୁରୁ ବାପା ଗୋଟେ ଖାଇନି ମାନେ ମୁଁ ଖାଇନି ଏତେ ଭୋଜନ ଡାକିବା କଥା ନା ଏକା ଏକା ଖାଇଦେଲୁ ଭାବେ
तु खाइ दे ता दुसु दुसु नला हां सही सो खाइ दे तु खाइ नि सु को कि तु मो बापा खाइ खान दे खाइ दे अच्छा अच्छा जाओ भलो राती रे सब काम कर बासन बाजो दिन रे किए करियो रे आ दिन रे कोन है जी एडा सकाळ सकाळ सही जे तने खाइ दे कि बासन बाद दो आ सकाळ सकाळ उठी भलो भलो काम कर ना ना बढ़िया बढ़िया आईडिया ये ब्रिलियंट है एटा बेंगुल नै आईडिया ना राती रे उठी खटी दा सकाळ आ खटी दा पड़ेनी लेट रे उठिया पड़े ये ना होजी काली नन्नी हां गुहाला काढी बेंगुल नै ए स्की ना बढ़िया सुंदर नाच देखिए अरते की रागो काट जी मोड़ो पानी मोड़ नी गाधे मस ए गाधे गाधे राती रो गाधे ए भगवान राती रो ये गाधे कोइले शीत जो बड़े हमर चारियट थरी हो देखि पारते ये एड़ा एरा कोन हो जी पागिड़ी तो राती रे कोन जीवु नी तू जानि जान लो तो देवर भूत में तो पसी जी मो कैमरा भूले रही हो जी मो कैमरा भूले रही लु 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 रो रो मां भूतनी तो भौणी भूतनी ए तू जानि ता मां आखी नालिया देखौ जी तो आखी हळदिया देखाउ जी तो दी भौणी फेमस है जा सीरियसली बहुत फेमस है तो जानु बासुना नै जे घर सुई होनी नाली भूला नाली पिंपड़ी उठा भैया टी ओनानी ओनन की ओनानी मा टी ओनल ओनल 70 ओनल टिके ओनन काई की आई ओनन पुटे पटोडे हां ये ना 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 ओनन तू कोन भाई ओन टिके बड़े सुंदर स्टाइल लो किटी किटी स्टाइल ओना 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 फटाक से ओना मोरी मेरी नी मोर फटा दरकार नहीं तुचा जा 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 एडमिशन सर ना एडमिशन नहीं परिवनी जा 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 फटाफट बाप लेके जा तू तो मला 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 ओके ओके मैं भी जाऊ जी घर को ओके टाटा टाटा तो संग मान देखवा थे मम मम्मी आज कोन रुसे करची कोन रुसे करछ हम ए देखो देसी माछ हाथ रखल ना देसी माछ ता सहित चिंगड़ी चिंगड़ी देखा ना तो खीरी रो देखा भगवान चिंगड़ी देखा धुआ तेल पड़ा कड़ा तो आज चिंगड़ी भजा खाया ना सरी कौन चरचड़ा तरकारी चिंगड़ी भजा हम झोल हम चरचड़ा हम के आइटम हम तो आज मणी मु रोसे हम तो खाइबा आज ना कौन तो मजा हवा स्टार्ट तो मजा हो तो कड़क कड़क मत जी खाया आस तो चिंगड़ी भी हलदी पक गुला हाब तो मजा ही अलग मछ भजा खाए आज तो मस्त ना कौन आ कि रोसे कर चिंगड़ी को झोल चरचड़ा कर तू सही रहा कुछ बड़ा स्टाइल लो बिलाती झूलो बिलाती पत्ते मसाला पत्ते मसाला कौन जानते हैं पत्ते मसाला छड़ा पुनी पत्ते खायो ये जो लंबा लंबा है ये जो लंबा लंबा मुझे जानने मुझे पत्ते मसाला जानने खाई थी मैं खाई नहीं खाई जी खाई थी मैंने तो बड़ा बना पड़े मैं कौन है ये लंबा लंबा जो छोटा खाए तो देखो जे मो मम्मी आज चशमा पिंची देखो तो कोबला हीरोइन बने देखा तो निहाती तो फर्स्ट टाइम पे चशमा पिंची काई ना तार आखिर डे खराब होइतला तो से चशमा अणा आइची आ तो ताको डे कम देखाउ जी बोले तो चशमा डे अणा आइची काली रात अणाला तो आज पिन दे जंदी तो सकाळ पर पिंचंदी मु जान नै मु सकाळ पर तो थिने छिना मु देखि तो पिन दिन कर पिन देला ए बेलो जिन ताकि पिन देला हाँ तो आखि बिंदा बोले कहना तो ठीक अच्छे तो मम्मी रोसे करूँ तो आप किसी देखा चेस्टा कर चलना चलना पकार भितर देखा तो पकार अवस्था कौन है मो रूम बेडरूम तो जा रूम को आस अच्छे तो लाइट लो एक्चुअली बल ही ना बल लगा है कौन कराया तो टेनसन मन पड़ा तो देखूँ तो ये बल्ब
चालू कर दवा वाओ बल चालू हेला तो बुले दोस कैमरा प्रथम मु आपण आनु देखु छी आमो घर तो आमो पकार नुवा पकार तो आपण ने पूर्व देखि जंती आ एबे भी देखु जंती आ देखंतु तो मु सबल सबल प्रथम आम पकार देखु छी तो आज लाइट फाइट किछ नै काईना लाइट त खुला है छी तो बापा आज दुकान पर नै किजबे तो देखबार त ये हमर पुरना बैग तो बैग रो अवस्था भी पूरा ढिलाई जाई छी तो मु खास दिन तो देखै छौ जे मु आगुर छुआ वाले बहुत ड्राइंग करे तो ये छुआ वाले ड्राइंग तो देखी पारते ये छोटा भी मैं आगे काटी दिनी तो ये भिडियोटा सॉरी भिडियो नुहे तो फोटो ये फोटोटा मुझे करें कहीं तो आप कमेंट रू कहते क्या बड़े देखा तो मत खाली कमेंट रू कहे क्या बड़े देखा तले तो लिखी सारी भानु तो आप प्रथम देखी सारी कैमेर तो कौन क्या बड़े देखा दीदी आप धर मु देखा सरी मुझे सब भूल कहीदी तो धर भी जब भानु पुणिया देखा तो कमेंट रू कहे तो भल हो ना आर्टा ठीक अच्छे बहुत मान बहुत मानते कष्ट मुझे तो ये छोटा फिम भी मैंने आगुर कर दी तो कलर कलरिंग कर नी तो कलर भी करदे तो कौड़ा लगुच छोटा फिम नहीं दिया भल लगे तो आशा कर भल लगे ठीक अच्छे तो भानुमती आउ छोटा फिम कौड़ा लगुच कमेंट्रे कह ठीक अच्छे तो मुझे घर मुझे टांगी देखिए देखिए कम भल लगे मत फोटोटा भल लगे बोली तो ये देखते आमर भंगा खट तो आप कौन कह भाई भंगा खट छड़ा आम कि नहीं तो मुझे ये रात के आसूची तो वीडियो एडिट कला बेला भी ये आस एडिट कर ठीक अच्छे तो ये लाइट तो खुला है मोर मुझ लगे थी तो एपटे लाइट भी अच्छी मैं आम रूम रु सब रूम अच्छी मैं एमती लाइट फाइट लग जाए तो लगे मुझे आउ तो एपटे घर किसी नहीं सब अलियार तो पुराने सैकल बैटरी रही तो कैमेरा पूरा क्लीयर देखा तो मंदिर कर तो ठीक अच्छे मुझे तो पकार तो सरला तो चलतु एवं मुझ घर दृश्य देखुची तो ठीक अच्छे तो आम घर भितर आम पुर्णा घर भितर चलतु तो देख पारे मो मम्मी रोसे कर तो मुझे कही तो आज रोसे कौन मड़चड़ा चिंगड़ी तो चिंगड़ी चड़चड़ा ये तो झोल तरकारी हम तो ये देख पारे मटर सीझाई तो मटर बार बजा बना जो तो आउ जो भागुच दौड़ जीवन दौड़ जीवन टे इन हाँ ना लोक देखते जानते भिडियो बनाऊ दात दूर रु हसुच तो मत देख हसुच सी तो भावुच कौन भाव बाबा की स्टाइल लो माँ ए दौड़ जी देखो मु वीडियो ल जाउ जी तुम घर को जाउ जी जा कोड नुचि देखे ते डोरी हाइलेनी मत देखिए भगवान मते डोरु जो हे जे मते डोरु जी हे भगवान तो डोरी रे नुत तो इसा जन मा कबाटर गणेश ठाकुर तो देखो बस चलन ते जा मोर आम घर किसी दृश्य आप देखे दिन पूर्व तो पुणे आउ थे आप देखी तो कहीं देखार कारण हूँ अलग प्रकार तो देखो टीवी भी चलू टीवी भावते बंद पड़ी कि नहीं खराब पड़ी कि नहीं सेमती किसी ना तो टीवी भी चलू बहुत साउंड अच्छे तो बुझे मो कथा मुझे बंद कर दूसरी साउंड अफ ठीक अच्छे तो देखो गटर ड्रम गरीब पिला कौन कर पैसा पत्र अभाव किसी ना टी गोटे चिल दिमाग खराब तो ये कंटिन्यूसली वीडियो देखो आप जानतु टी रुतु बहुत मैंने विश्वास करूँ सकाल को मैं चुपीटा बहुत दिन पिंधा देखिए पिंधा देखा हो तो कौ भाई देखा ये देखा भल देखा कहीं बहुत दिन है टुपी फिर पिंधिना तो चुट्टी जो ना तो अभी चुट्टी फुटी पड़ जाइए तो आप जानना तो असुविधा से कह मो बुढ़ी आनी गोटे बुढ़िया मरी जाता तो से नडा पड़ी तो अभी टुपी भी से कि बास तो ये कौ भाई देखा ये देखा भल देखा ना देखा तो ठीक अच्छे तो मुझे आप देखते मुझे आज किसी गोटे नुआ जिन मतलब भिड बनते तो जिस देखे देखिए कौन किसी मम्मी कौन घर लाइट बंद हो चार्ज बस किए कौन भगवान तो मुझे देखे था छेली रहा टी तो देख चलतु ना तो ठीक अच्छे चल देखे वही देखिए सब छेली छुईं अन्हीं कौ भाया देखत कौन हाल हाँ कि हाल
ରୁମ ଆର ବାଡ଼ି ଯାଉଛି ର ଟିକେ ରୁ ଆର ବାଡ଼ି ଲାଇଟ ଲାଇଟ ନ ଟିକେ ରୁ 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 ଆ ଇଓରେ ତ ବନ୍ଧା ହେଇଛି ତ ଜିଆ ତ ଆମର ଛେଳି ଲୋଲା ଫିଟୁନି ମୋ ଦିମାଗ ଗରମ ହେଇଛି ତ ସାଙ୍ଗମାନେ ଟିକେ ୱେଟ୍ କରନ୍ତୁ ଦେଖଉଛି ତ ଆମର ଛେଳି ଚାଲନ୍ତୁ ହେ ହେ କ'ଣ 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 କରୁଛ ହାଲକିଅ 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 ଦେଖିବା ଟିକେ ଆମର ଛେଳି ସବୁ ଏ ଏ କୁଆଡ଼େ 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 ସବୁ କୁଆଡ଼େ କ'ଣ ଚାଲିଛି କହନି କୁଚୁ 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 ମା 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 ମୋତେ ମାରି ପକେଇଲ କ'ଣ ହେଲା ମୁଁ କିଛି ଖାଇବା ଫାଇବା କିଛି ଆଣିନି ଲୋ ମାମା ଆଣିନି ତ ଏଇ ଛେଳି ହେଉଛନ୍ତି ତ ଆପଣ ଦେଖିବେ ତ ଆମର 1, 2, 3, 4, 5, 6, 7, 8, 9, 10, 10, 12 ଖଣ୍ଡେ ଛେଳି ଅଛନ୍ତି ତ ମୁଁ ଏଣେ ଗଣିପାରିବିନି କାହିଁକିନା ମୋର ଟିକେ ଗଣିତ ଟିକେ କମଜୋର ଅଛି ତ ଠିକ୍ ଅଛି ଦେଖିପାରୁଥିବେ ତ ଛେଳି ଆମର ତ ମୋତେ ଛେଳି ଚରତେ କୁହନ୍ତି ମୁଁ କିନ୍ତୁ ଏ ଡର ମୋ ଗୁଡ଼ ଲୁ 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 ମୋ ଗୁଡ଼ ଖାଇଦେଉଛୁ କ'ଣ କରୁଛୁ କ'ଣ କ'ଣ ଲୁ ଲୁ କାମୁଡ଼ୁଛ ମୋ ଗୁଡ଼ ଏ ଭଗବାନ ମୋତେ ଶାନ୍ତିରେ ଟିକେ ଠିଆ ବାର୍ତ୍ତା ଦେବେନି ଏଇ ଏଇ ଏ ପଳିଆ ଚାଲ ନହେଲେ ଅବସ୍ଥା ଢିଲା ହେଇଛି ତ ମୁଁ ଏଇନେ ମୁଁ ଯଦି କବାଟ ଖୋଲିଦି ସବୁ ଘଦ ଘଦ କରି ବାହାରିଛି ଜାଣିଛ ତ ବନ୍ଦ କରିଦବା ତାର କ'ଣ ନିନ ଚାଲନ୍ତୁ ଦେଖିବା ଆହୁରି କିଛି ତ ମମି ଦେଖିବା କ'ଣ ରୋଷେଇ କଲେ ତ ରୋଷେଇ ସାରିଲାଣି ତ ପୁଣି କ'ଣ ବନ୍ଧାକୋବି ବନ୍ଧାକୋବି ନା ଫୁଲକୋବି ତ ବିଲାତି ମାଛ ତ ଏ ଆମର ଚଚଡ଼ା ହେଇସାରିଛି ତ ମୂଳରୁ ଦେଖି ସାରିଛି ଚଚଡ଼ା ଯେତେବେଳେ କରାହଉଥିଲା ତ ତା ସହିତ ପୁଣି ଭଜା ବି ହେଇସାରିଛି ଆପଣ ପ୍ରଥମରୁ ଦେଖେଇ ସାରିଛି ତ ଇଏ ହେଉଛି ଆମର ଚିଙ୍ଗିଡ଼ି ଭଜା କ'ଣ ଖାଇତେ ଇଚ୍ଛା ହେଉଛି ତ ଆମର ଏତିକି ଆଇଟମ୍ ଆଜି ଷାଠିଆ ମାଛ ମାନେ ମାନେ ସେଟା ବି ଝୋଳ କରିବୁ ଆରେ ବାବା ତାହେଲେ ଆଜି ମୋର ପେଟ ଫାଟିଲା ଜାଣ ତ ଆଜି ଫାଟିଲା ଆଜି ଶୋଇ ହବନି ଆଜି ଏମିତି ଶୋଇମି ଯେ ରାତି ସାରା ଖାଲି ଢଙ୍ଗଟା କରି ବାଡ଼ିବି ତ ଶିକାର ପୁଣି କୋଉ ମମି କହିଲା କି ମାଛ କହୁଥିଲ ଏଇଟା ନୁହେଁ ନା ଏଇଟାର ତ ଶିକାର ଦେଖନ୍ତୁ ତ ମାଛ ରଖିଛି କ'ଣ ତ ଇଏ ଭଜା ମାଛ ତ ଭଜା ହେଇକି ରଖା ହେଇଛି ତ ଯିବା ରଖିଦେବା ଦେଖନ୍ତୁ କେତେଟା ଆଇଟମ୍ 1, 2, 3, 4, 5, 6 7 ଆଇଟମ୍ ନୁହେଁ ତ ସବୁ ମିଶିକି ହବ ଆଜି ବାପରେ ମୋତେ ଆଜି ସତରେ ଆଜି ବହୁତ ଖାଇଲି ଆଉ ରାତି ସାରା ମମି ଶୋଇପାରିବନି ହେଲା ମନେ ରଖିଦିଅ ପେଟ ଖରା ଆଜି ବହୁତ ଖୁଆଇଦେ ଦେଇଦେ ରାତିରେ ଶୋଇପାରିବନି ଆଉ ରାତିରେ କହିମି ଉଠିଦେ ଉଠିବ ହେଲା ପେଟ କାଟିବ ମାନେ ସବୁ ଉଠିବ ତ 12 ତ କମ୍ପଲସରୀ ମୁଁ ତ ଖାଇମି ନିହାତି ଦେଖନ୍ତୁ ମଟର ପୁରା ସିଝା ହେଇଛି ତ 12 ବି ମୋ ବାପା ବି ଦେଖିପାରୁଥିବେ ହଁ ତ ଦେଖିବା ବାପା ବି ବାହାରି ଗଲେଣି ତ ସେ ଲାଇଟ୍ ଫାଇଟ୍ ସଜଉଛନ୍ତି କ'ଣ ଆମର 12 ମଜା ଦେଖିପାରୁଥିବେ କ'ଣ 12 ମଜା ତ କ'ଣ କ'ଣ ଲେଖା ହେଇଛି ଏପଟେ ଅଲେଖ 12 ମଜା ତ ଯେଉଁମାନେ ଜାଣିନଥିବେ ତ ବାପାଙ୍କ କତିରେ ଆସିକି ଖାଇଦେବେ ଅଲେଖ 12 ମଜା ତ ଜାଣିନିଅନ୍ତୁ ମୋ କଣ୍ଟାକ୍ଟ ଦେଖିନିଅନ୍ତୁ ଏଇ ବାସ୍ ବାପା ଯଦି ନ ଦେଖିଦେ ତ ଭଲ ଭାବରେ ଦେଖିନିଅନ୍ତୁ ଚିହ୍ନିନିଅନ୍ତୁ ତାଙ୍କ କତିରେ ଆସିକି ଖାଇଦେଇକି ଯିବେ ଠିକ୍ ଅଛି ତ ଆମର ତ ବାଇକ୍ଟା ତ ଦେଖିପାରୁଥିବେ ଆମ ବାଇକ୍ ତ ବଢ଼ିଆ ସୁନ୍ଦର ମୁଁ ଷ୍ଟିକରିଂ କରି ଆଣିଛି ତ ଆମର ଜୟ ହନୁମାନ ରହିଦେଇଛି ମୋ ଫେଭରେଟ୍ ଠାକୁର ଷ୍ଟିକର ଫିକର ଲଗେଇଦେଇଛି ବି ତ ଦେଖିପାରୁଥିବେ ତ ନମ୍ବର ଫମ୍ବର ଦେଖିବା କଥା ନାହିଁ ମୁଁ ଦେଖେଇଦେଲି ତ ଛାଡ଼ ତ ଦେଖେଇଲେ ବି କ'ଣଟା ହେଇଯିବ ତ ଦେଖନ୍ତୁ ଆମ ନୂଆ ବାଇକ୍ ତ ମସ୍ତ ବାଇକ୍ ହେଇଛି ନା କ'ଣ ତ ଓକେ ତ ଠିକ୍ ଅଛି ବାପା ତ ସଜେଇ ଦେଲେଣି ତାଙ୍କ ଡିସ୍ ବିସ୍ କ'ଣ ଦେଖାଯିବ ଖାଲି କିଛି ସଜା ହେଇନି ତ ସବୁ ରେଡ଼ି ଅଛି ତ ଚେନାଚୁର ଅଛି ଦେଖିବା ଚେନାଚୁର ଟିକେ ମାରିଦେବା ତ ଢେର ଦିନ ହେଲା ମିକ୍ସଚର ବି ଖାଇନଥିଲି ତ ବାହାରୁନି ମିଳୁନି ଭଦ୍ର ବାଟରୁ ନେଇଯିବ ତ ଚେନାଚୁର ଅଛି ଦେଖନ୍ତୁ ଚେନାଚୁର ଟିକେ ଖାଇଦେବା ଟିକେ ତ ଖାଇବି ନା ଟିକେ ତ ଟିକେ ତ ଖାଇବା ନା ତ ଏତିକି ଟିକେ ନେଇଯାଏ ନା କାହିଁକିନା ମୋତେ ଟିକେ ନ ଦେଖିଛି ମାନେ ଟିକେ ନ ଖାଇନେ ହେବନି କାହିଁକିନା ମୁଁ ଟିକେ ରାଇ ରାଖି ଆସୁଛୁ ଛୁଆ ତ ନ ଖାଇନେ ମୋତେ ଭଲ ଲାଗେନି ତ ଖାଇବା ନିହାତି ଜରୁରୀ ଓକେ ତ ବାପା ବାହାରି ଗଲେଣି ଆଉ ମୁଁ ଟିକେ ତ ଖାଉ ଖାଉ ମୁଁ ଆପଣଙ୍କୁ କ'ଣ କହିବି ଖାଇ ସାରି ଟିକେ ପରେ କହୁଛି ଠିକ୍ ଅଛି ତ
ସାଙ୍ଗମାନେ ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଗୋଟେ ଭଲ ବଢିଆ ଜିନିଷଟା ଦେଖିମି ତ ଆପଣ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଦେଖିଯାଉ ତ ସବୁ ତ ଦେଖିଲେଣି ଘର ତ ସବୁ କିଛି ଦେଖିନେଲେ ତ ସବୁ ତ ଜାଣିନେଲେ ତ ଆଜି ଆହୁରି ଗୋଟେ କିଛି ନୂଆ ଜିନିଷ ଦେଖିବି ତ ମୋ ଦେଖିବାର ହେଉଛି ଇଏ ହେଉଛି ଦେଖନ୍ତୁ ଏଇ ଆମର ଡ୍ରଇଂ ବୁକ୍ ତ ଏଇ ଡ୍ରଇଂ ବୁକ୍ରେ ମୁଁ କିଛି ଚିତ୍ର ଏମିତି ଆଙ୍କିଛି ଯାହାକି ମୁଁ ନିଜେ ବି କହିପାରିବିନି ମାନେ ଚିତ୍ର ହେଇଛି କି ଭଲ ହେଇଛି ଖରାପ ହେଇଛି ମୁଁ ତ କହିପାରିବିନି ମୁଁ ନିଜେ ଆଙ୍କିଛି ତ ମୋର ବି ଟିକିଏ ଡ୍ରଇଂ ଫ୍ରଇଂ ଭଲ ହୁଏ ତ ଭଲ ଫଟୋ ଏଡ଼ିଟ୍ ବି ହୁଏ ତ ଭଲ ଭାବରେ ମାନେ ମୂର୍ତ୍ତି ଫୁର୍ତ୍ତି ବନାଏ ତ ବହୁତ କିଛି କଳା ଅଛି ମୋ ଦେହର କିନ୍ତୁ ମୁଁ କୌଣସି କଳା କାହାକୁ ଏତେ ପର୍ଯ୍ୟନ୍ତ ଦେଖେଇ ନାହିଁ କି ଦେଖେଇ ପାରୁନି ତ ମୁଁ ସବୁଟା ୟୁଜ୍ କରିସାରିଲିଣି ତ ସବୁ କିଛି ୟୁଜ୍ କରିସାରିଲା ପରେ ବି ମାନେ କି କେଉଁଟା ବି ସକ୍ସେସ୍ ହେଇନି ତ ମୋର ଏତିକି ଆଶା ଅଛି ଏଇ ୟୁଟ୍ୟୁବ୍ ଲାଇନ୍ରେ ଟିକିଏ ଭଲ ସକ୍ସେସ୍ ହେବ ତ ଭାବୁଛି ଏଇ ୟୁଟ୍ୟୁବ୍ ଲାଇନ୍ରେ ଯେତିକି ବି ଯାହା ହେଉଛି ହେବ ହଉ ତ ଏରକମ କଣ୍ଟିନ୍ୟୁ ହେଇଚାଲୁ ତ ଯେତିକି ତ ହେଲାଣି ମୋତେ ଲାଗୁଛି ମାନେ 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 ମୋ ସ୍ୱପ୍ନ ପାଖାପାଖି ପହଞ୍ଚିଲେଣି ମୋ ୟୁଟ୍ୟୁବ୍ ଲାଇନ୍ରେ ମୋ ସ୍ୱପ୍ନ ଅଧା ଜାଣିନି ଯେ ମୁଁ ଅଧା ହେଇଗଲିଣି ବୋଲି ତ ଠିକ୍ ଅଛି ମୁଁ ବେଶୀ କିଛି କହିବାକୁ ଚାହୁଁନି ତ ବେଶୀ କିଛି ଭାଷଣ ମାରିବାକୁ ଚାହୁଁନି ତ ମେନ୍ ପଏଣ୍ଟକୁ ଆସିବାକୁ ଚାହୁଁଛି ତ ଚାଲନ୍ତୁ ମେନ୍ ପଏଣ୍ଟ ହେଉଛି ତ ଏଇ ଡ୍ରଇଂ ବୁକ୍ରେ ଡ୍ରଇଂ ବୁକ୍ରେ କ'ଣ କ'ଣ ଅଛି କ'ଣ ନାହିଁ ତ ଆପଣଙ୍କୁ ଦେଖେଇବି ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଦେଖୁଛି ଠିକ୍ ଅଛି ତ ଚାଲନ୍ତୁ ମୁଁ ପକ୍କା ଘର ଭିତରେ ଯିବା ତ ପକ୍କା ଘର ଭିତରେ ଦେଖିବା କ'ଣ କ'ଣ ହେଉଛି କି କ'ଣ ନାହିଁ ଠିକ୍ ଅଛି ଚାଲ ତ ଠିକ୍ ଅଛି ତ ଫାଷ୍ଟ ଫଟୋ ହେଉଛି ଇଏ ତ ଇଏ ଗୋଟେ ଏମିତି ଡ୍ରଇଂ ତ ଦେଖିପାରୁଥିବେ ତ ମୁଁ ପୁରା ତଳୁ ଥାଇକି ଦେଖେଇ ଦେଉଛି ତ ଏଇଭଳିଆ ତ ଇଏ ହେଉଛି ମୋର ଗୋଟେ ସାଙ୍ଗର ଚିତ୍ର ତ ଦୂରରୁ ଭଲ ଦେଖାଯାଉଛି ଇଏ ହେଉଛି ମୋର ଗୋଟେ ସାଙ୍ଗର ଚିତ୍ର ତ ମୁଁ କାଟିଛି ଏଇନ ମୋବାଇଲ୍ରେ ବି ତା ଫଟୋରୁ ଦେଖିକି ମୋବାଇଲ୍ରୁ କପି କରିକି ମୁଁ ଏଇଟା ଡ୍ରଇଂ କରିଥିଲି ତ ଅଭିଅସ୍ଲି ମାନେ ମୋବାଇଲ୍ରେ ଯେତିକି ସମୟ ଦେଖିଛି ସେତିକି ସମୟ ମାନେ ହେଇଛି ମୋତେ ମିନିମମ୍ ଲାଗିଲା 15 ମିନିଟ୍ କି 20 ମିନିଟ୍ ପାଖାପାଖି ଡ୍ରଇଂଟା କରିଥାଏ ତ ଠିକ୍ ଅଛି ତ ଦେଖନ୍ତୁ ଇଏ ଫଟୋକୁ ଆଉ ସାଇଡ଼୍ରେ ଥିବା ଫଟୋକୁ ଦେଖନ୍ତୁ ତ ମୋବାଇଲ୍ରେ ଦେଖ ସ୍କ୍ରିନ୍ ଫଟୋ ଦେଖୁଛି ମୁଁ ଦେ ସ୍କ୍ରିନ୍ରେ ତ ଦେଖିପାରୁଥିବେ ତ ଇଏ ଫଟୋ ସେ ଫଟୋ ମ୍ୟାଚିଂ ଖାଉଛି କି ନାହିଁ ତ ଦେଖନ୍ତୁ କୁହନ୍ତୁ ଆଉ କେଉଁ ଭଳିଆ ଲାଗୁଛି ଠିକ୍ ଅଛି ଯଦି ଭଲ ଲାଗୁଥିବ ତ ମୋତେ କମେଣ୍ଟରେ କହିବେ ତ କପି କିଛି ହେଇପାରୁଛି କି ନାହିଁ ତ ଇଏ ତ ଗଲା ତ ଇଏ କଥା ଛାଡ଼ନ୍ତୁ ତ ଡ୍ରଇଂ ତ ଡ୍ରଇଂରେ କିଛି ଏମିତି ଚିତ୍ର ଅଛି ଯାହାକି କିଛି ବି ମ୍ୟାଚ୍ ହେଉଛି କିଛି ମ୍ୟାଚ୍ ହେଉନାହିଁ ତ ମୋତେ କ୍ଷମା କରିଦେବେ ମାନେ ମୁଁ ଏତେ ବି ପ୍ରଫେସନାଲ୍ ଆର୍ଟିଷ୍ଟ ନୁହେଁ ତ ମୁଁ ଦେଖାଉଛି ଶୁଣନ୍ତୁ ହେଲା ଦେଖନ୍ତୁ ଇଏ ହେଉଛି ଫାଷ୍ଟ ଡ୍ରଇଂ ମୋ ଡ୍ରଇଂ ବୁକ୍ରେ ତ ଇଏ ହେଉଛି ଆମର ତ ଚେହେରା ଦେଖି କିଛି ଜାଣିପାରୁଥିଲେ ମୋତେ କ୍ଲିୟର୍ ଦେଖାହେଉଛି କି ହଁ ଦେଖାହେଉନି ତ ଚେହେରା ଦେଖି କିଛି ଜାଣିପାରୁଛନ୍ତି କି କିଛି ତ ଜାଣିପାରୁଥିବେ ନିହାତି ତ ଯଦି ଜାଣିପାରୁଛନ୍ତି ମୁଁ ସାଇଡ଼୍ରେ ଫଟୋ ଦେଉଛି ଦେଖନ୍ତୁ ଇଏ ଏ ଫଟୋ ସେ ଫଟୋ ତ ଦେଖନ୍ତୁ ତ ଏଇ ଫଟୋ ଯଦି ଆପଣମାନଙ୍କୁ ମାନେ ଲାଗୁଥିବ ଗୋଟେ କାହା ଫଟୋ ତ ମୋତେ କହିବେ ଠିକ୍ ଅଛି କମେଣ୍ଟରେ କହିବେ ମୁଁ ଏଇନେ କିଛି କହିବିନି ଯାହା ଆପଣମାନେ ଦେଖୁଛନ୍ତି ଆଉ ଯାହା ବି ଦେଖିବେ ଆଗକୁ ତ ମୋତେ କମେଣ୍ଟରେ କହିବେ କାହା କାହାର ଦେଖାହେଉଛି ଠିକ୍ ଅଛି ତ ଦେଖନ୍ତୁ ଆମର ବାଘ ଟାଇଗର୍ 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 ଖାଇଦେବ ତୁମକୁ ତ କେଉଁଭଳିଆ ଲାଗୁଛି ନିହାତି ଭଲ ଭାବରେ ଲାଗୁଥିବ ତୁମକୁ ମାନେ ଏତେ ବି ଖାସ୍ ବି ହେଇନାହିଁ ତ ୟାର ଥିଲା କିଛି ଡ୍ରଇଂ ଯେଉଁ ମୁଁ ତାକୁ ଦେଖିକି କାଟିଥିଲି ତ ଛାଡ଼ନ୍ତୁ ତାର କିଛି କପି ନାହିଁ ତ ବାସ୍ ଏମିତି ଦେଖିନାହାନ୍ତୁ ଏମିତି ଡ୍ରଇଂ ଏଇଭଳିଆ ମୁଁ କରୁଛି ତ ବେଶ କିଛି ଆଉ କିଛି କରିନାହିଁ ତ ସାଙ୍ଗମାନେ ଆମର ଖାଇବା ହେଉଛି ରେଡ଼ି ତ ଦେଖିପାରୁଥିବେ ଆମର ବଡ଼ା ହେଇସାରିଲାଣି ତ ଦେଖନ୍ତୁ ସବୁ ଆଇଟମ୍ କେଉଁଭଳିଆ ଭାବରେ ରଖାହେଉଛି ତ ବାପାଙ୍କର ମୋର ତ 12,000 ତେଲ ଟିକେ ମୁଁ ସେଇଟା ରଖିଦେଇଥିଲି ତ ତା ସହିତ ଆମର ମାଛ ଦେଖିପାରୁଥିବେ ମାଛ ଚିଙ୍ଗୁଡ଼ି ତ ଚୁଡ଼ା ତ କ'ଣ ମମି ଆଉ କିଛି ଅଛି ନା ଆଇଟମ୍ ବଢ଼ା କିଛି ଦେଖାଯାଉଛି ଆଇଟମ୍ କେଉଁଭଳିଆ କେଉଁଭଳିଆ ଆଇଟମ୍ ଅଛି ତ ଆହୁରି ବି ତରକାରୀ ବଢ଼ା ହେଉଛି ଦେଖନ୍ତୁ ତ ଆମର ଏଇଭଳିଆ 4-5 ଆଇଟମ୍ ଆମର ସବୁବେଳେ ହୁଏ 1, 2, 3, 4, 5, 6, 7 ଆହୁରି 8 ଆଇଟମ୍ ଆମ ଘର ହେଉଛି ତ ଆମର ଲୋକ 2 ମଣିଷ ଦେଖ କେତେଟା ଆଇଟମ୍ ଖିଆ ହେଉଛି କେତେଟା ତାଟିଆ ଦେଖାହେଉଛି ଆପଣମାନଙ୍କୁ କହିବେ ତାଟିଆ ଥାଳି ବାସ୍ ଏଇ ରଙ୍ଗ ଆରାମସେ ଖାଇମୁ ଖାଇସାରିଲା ପରେ ତ ଆମେ ଖାଉ ଖାଉ ତ ଆପଣ ଦେଖେଇ ତ ପାରିବିନି କେମିତି ଖାଇମୁ ତ ଦେଖେଇ ପାରିବିନି କ'ଣ ହେଇଛି କିନ୍ତୁ ମୁଁ ଖାଇସାରେ ଆପଣମାନଙ୍କୁ କହିବି ଠିକ୍ ଅଛି ତ ସାଙ୍ଗମାନେ ମୁଁ ତ ଏବେ ଖାଇସାରିଲିଣି ତ ବାହାରି ଗଲାଣି ବହୁତ ଖାଇଦେଇଛି ଏତେ ଏତେ ଆଇଟମ୍ ହେଇଛି ଯେ ମାନେ ବେଶୀ ଖାଇଗଲାନି ତ ଠିକ୍ ଅଛି ଏବେ ତ ଦେଖନ୍ତୁ ମାନେ ତ ସବୁ ତ ସହିଲା ସବୁ ତ କିଛି ସହିଲା ତ ଏବେ ମୋ ମମି ଦେଖନ୍ତୁ ଖାଉଛି ତ ସେ ବି ସେ ବି ଖାଉଛି ତ ଚଷମା ଖୋଲିକି ଏଇଖିଣା ଖାଉଛି ଚଷମାଟା କ'ଣ ଏମିତି ସବୁବେଳେ ତ ଖାଇବା ଦେଖନ୍ତୁ ଆମ ତ ଆଇଟମ୍ ପଡ଼ି ଦେଖନ୍ତୁ କେତେଟା ତାଟିଆ ଆମର 10-18 ତାଟିଆ ଆମେ ତ ଯେଉଁଭଳିଆ ଖାଇମୁ ତ
ମାନେ ମଣିଷ ତ ଏତିକି ଆଇଟମ୍ ଖାଇନଥି, ବାହାଘର ଆଇଟମ୍ ଏତେ ହେଇନଥି, ଆମ ଘର ଯେତିକି ଆଇଟମ୍ ହେଉଛି। ତ ଏ ଠିକ୍ ଅଛି, ତ ଓକେ ବାଏ ବାଏ, ଟାଟା, ସି ୟୁ। ତ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଓକେ, ଗୁଡ଼୍ ନାଇଟ୍, ଟାଟା, ବାଏ, ସି ୟୁ।